ଆପଣମାନେ ସମସ୍ତେ ଜାଣିଥିବେ ଗତକାଲି ବିଜୁ ଜନତା ଦଳର 24ତମ ପ୍ରତିଷ୍ଠା ଦିବସ ଉତ୍ସବ ପାଳନ ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ବକ୍ତବ୍ୟର ଶେଷ ପର୍ଯ୍ୟାୟରେ ମହିଳାଙ୍କୁ ଟିକେ ମନେ ପକାଇଲେ ଧନ୍ୟବାଦ ଦେବାକୁ ଚାହିଁବି କାରଣ ମହିଳା ବଢ଼ିଲେ ଦେଶ ବଢ଼ିବ ମହିଳା ସଶକ୍ତ ହେଲେ ଦେଶ ସଶକ୍ତ ହେବ ବୋଲି ଆମେ ସମସ୍ତେ ଜାଣିଛୁ ତେଣୁ ଏହି ପରିପ୍ରେକ୍ଷୀରେ ମୁଁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଗୋଟିଏ ଯୋଡ଼ିଏ ଅନୁରୋଧ ରଖିବା ପାଇଁକା ଆପଣମାନଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛି ମାନ୍ୟବର ମୁଖ୍ୟମନ୍ତ୍ରୀ 33% ସଂରକ୍ଷଣ ଦାବି କାଲି ରଖୁଥିଲେ ଏବଂ କିଛି କଥାରେ କେନ୍ଦ୍ରକୁ ମଧ୍ୟ ଆକ୍ଷେପ କରିକିନା କହିଥିଲେ ରାଜଧାନୀର ରାଜରାସ୍ତାରେ 365 ଦିନ ଆମେ ଯେତେବେଳେ ବି ରାସ୍ତାରେ ଯାଉଛୁ ଏମିତି ଗୋଟିଏ ଦିନ ଆମେ ଦେଖିନୁ ଯେଉଁଦିନ ରାଜଧାନୀର ରାଜରାସ୍ତାରେ ମହିଳାମାନେ ଅନଶନ ପ୍ରତିବାଦ ଏବଂ ନିଜର ଦାବି ପାଇଁକା 365 ଦିନ ଧରିକିନା ବସିଛନ୍ତି ସିଏ ଚାହେ ଆଶାକର୍ମୀ ହଉ ସେ ଚାହେ ଅଙ୍ଗନବାଡ଼ି ହଉ ସେ ଚାହେ ANM ହଉ ଆଜି ଜ୍ୱଳନ୍ତ ଉଦାହରଣ ଆମ ପାଖରେ ମାସ ମାସ ଧରିକିନା ମାଷ୍ଟର କ୍ୟାଣ୍ଟିନ୍ ଲୋୟର PMG ଛକରେ ANM ମାନେ 6000ରୁ ଉର୍ଦ୍ଧ ANM ମାନେ ବସିଛନ୍ତି ଯିଏକି ଶୀତ କାକର ଏବଂ ଖରା ଖାଇକିନା ନିଜ ପିଲା ନିଜ ପରିବାର ନିଜ ଘରଠୁ ଆସି ରାସ୍ତା ଉପରେ ଯେଉଁଭଳି ମହିଳାମାନେ ପଡ଼ିକି ରହିଛନ୍ତି ଏହା କ'ଣ ମୁଖ୍ୟମନ୍ତ୍ରୀଙ୍କୁ ଦେଖାଯାଉନି କୋଭିଡ଼ର ଯେଉଁ ସମୟ ଏବଂ ଯେତେବେଳେ ନିଜର ପରିବାର ଲୋକ ମୁହଁ ଫେରାଇ ଦେଉଥିଲେ ସେତେବେଳେ ଏଇ ମହିଳାମାନେ ହିଁ ତୁମକୁ ଆଜି କୋଭିଡ଼ର ପରିସ୍ଥିତି ନିୟନ୍ତ୍ରଣ କରିବାକୁ ସାହାଯ୍ୟ କରିଥିଲେ ଆଜି 33% ସଂରକ୍ଷଣ କରିବା ଦାବି କଲାବେଳେ ତୁମେ ଟିକେ ସେମାନଙ୍କ ବିଷୟରେ ଚିନ୍ତା କରିବା କ'ଣ ତୁମର ଆବଶ୍ୟକତା ନଥିଲା କି ମୋର ଅନୁରୋଧ ରହିବ ମୁଖ୍ୟମନ୍ତ୍ରୀଙ୍କୁ ଏମାନଙ୍କୁ ଦୟାକରିନା ଟିକେ ସ୍ଥାୟୀ ନିଯୁକ୍ତି କରାଇପାରିବେ ଏବଂ ଏମାନଙ୍କୁ ବକେୟା ଦରମା ଅର୍ଥରାଶି ଅଛି ତାକୁ ଟିକେ ଦେଇପାରିବେ କି ଦ୍ୱିତୀୟ କଥା ସମସ୍ତ ସରକାରୀ ଅଫିସ ସେ ଚାହେ ସଚିବାଳୟ ଠାରୁ ଆପଣଙ୍କର ଜିଲ୍ଲା ବ୍ଲକ ପଞ୍ଚାୟତ ପର୍ଯ୍ୟନ୍ତ ଯେତେ ଅଫିସରେ କଣ୍ଟ୍ରାକ୍ଚୁଆଲି ଭାବରେ ଯେଉଁ ମହିଳାମାନେ କାମ କରୁଛନ୍ତି ସେମାନଙ୍କୁ ବିଧିବଦ୍ଧ ଭାବେ ଯେଉଁ ଦରମା ଯାହା ସରକାରୀ ବ୍ୟବସ୍ଥାରେ ଅଛି ତାକୁ ଦେବେ କି କଣ୍ଟ୍ରାକ୍ଚୁଆଲ ବ୍ୟବସ୍ଥାରୁ ଉର୍ଦ୍ଧକୁ ନେଇକିନା ତାର ବ୍ୟବସ୍ଥା କରାଇପାରିବେ କି ଏବଂ ତାଙ୍କୁ ସ୍ଥାୟୀ ନିଯୁକ୍ତି ମଧ୍ୟ କରାଇପାରିବେ ଇଏ ଅନୁରୋଧ ରଖିବାକୁ ଚାହୁଁଛି ମୋ ସବୁଠୁ ବଡ଼ ଜିନିଷ ତାର ପରିଚୟ ସେତେବେଳେ ମନେ ଯେତେବେଳେ ସେ ମାତୃତ୍ୱଟିଏ ହାସଲ କରେ ସରକାରୀ ବ୍ୟବସ୍ଥାରେ ଆମେ ଯେତେବେଳେ ମହିଳାଟେ ପ୍ରେଗନେଣ୍ଟ ରହେ ସେତେବେଳେ ତାକୁ ଗୋଟେ ମାଟର୍ନିଟି ଲିଭ୍ ମିଳେ ଏଠି କାହିଁ ସରକାରଙ୍କର ଗୋଟେ ବୈମାତୃକ ମନୋଭାବ ଯିଏ ସରକାରୀ ଖାତାରେ ଯାହା ନାଁ ଅଛି ସିଏ ମାଟର୍ନିଟି ଲିଭ୍ ପାଇବ ଏବଂ ଯିଏ କଣ୍ଟ୍ରାକ୍ଚୁଆଲି ଅଛି ଯିଏ ଆପଣଙ୍କର ଠିକାଦାର ଆଉଟସୋର୍ସ ତାଙ୍କ ପାଇଁ ଏ ନିୟମ ନାହିଁ ତେଣୁ ତାଙ୍କୁ ଯଦି ଏ କଥା କରାଇ ଦେଇପାରନ୍ତେ ତାହେଲେ ସେ କଥାରେ ମଧ୍ୟ ଆମେ ଧନ୍ୟବାଦ ଦେବାକୁ ପଛଘୁଞ୍ଚା ଦିଅନ୍ତୁ ନାହିଁ ଏଠି ପୁଣି ଅନୁରୋଧ ରଖିବାକୁ ଚାହିଁବି ସରକାରୀ ବିଭାଗରେ କାମ କରୁଥିବା ଏବଂ କଣ୍ଟ୍ରାକ୍ଚୁଆଲି ଥିବା ମହିଳାମାନଙ୍କୁ ସମସ୍ତଙ୍କୁ ସ୍ଥାୟୀ ନିଯୁକ୍ତି କରାଇଦେବେ କି ଏବଂ ସରକାରରେ ଥିବା ସରକାରୀ ଚାକିରିଆଙ୍କର ଯେତିକ ସୁବିଧା ସୁଯୋଗ ସେମାନଙ୍କ ପାଖରେ ସେ ବ୍ୟବସ୍ଥା ଯୋଗାଇ ଶାସନ କାଳ ଭିତରେ ମହିଳାଙ୍କ ସାମାଜିକ ଆଉ ଅର୍ଥନୈତିକ କ'ଣ ହେଇଛି ତାର ଟିକେ
ନବୀନ ବାବୁ ସ୍ପଷ୍ଟୀକରଣ କରିବେ କି? ଆମେ ସମସ୍ତେ ବର୍ତ୍ତମାନ ଜାଣିଛେ ସାରା ଓଡ଼ିଶାରେ ଗୋଟେ ବିଷୟବସ୍ତୁକୁ ଆଧାର କରିକିନା ଯେଉଁ ଭାରତୀୟ ଜନତା ପାର୍ଟି ତରଫରୁ ଯେଉଁ ସ୍ୱର ଉତ୍ତୋଳନ କରାହେଇଛି ସେ ସ୍ୱରର ନାଁ ପରି ହେଇଛି ସତ, କିନ୍ତୁ ସେ ସ୍ୱରର ଅନ୍ତରାଳେ ଯଥା ଲୁଚିକି ରହିଛି ପାଞ୍ଚ ବର୍ଷ 27 ନିଖୋଜ ହେବା, 5 ବର୍ଷରେ ଆପଣଙ୍କର 27,000 ମା ବାପାଙ୍କର କୋଳ ଶୂନ୍ୟ ହେବା। ଏଠି ଯେଉଁ ଏଏନ୍ଏମ୍ ମାନେ ବସିଛନ୍ତି ଆପଣମାନଙ୍କରେ ଇଏ ଖବର ଥିବ ନଥିବ ଆମେ ଜାଣୁନୁ, ମହିଳା ମୋର୍ଚ୍ଚା ସଭାନେତ୍ରୀ ହିସାବରେ ଗୋଟେ ମହିଳା ହିସାବରେ ମୋ ପାଖରେ ଇଏ ଖବର ଅଛି, ଆଜି ସେଠି ବସିଥିବା ମା ମାନେ ମଧ୍ୟ ଅନ୍ତଃସତ୍ତ୍ୱା ଥିବା ଅବସ୍ଥାରେ ଆଜି କୋଳଶୂନ୍ୟ ହୋଇଛନ୍ତି। କାରଣ ନା ଖାଇବାକୁ ଅଛି, ନା ପିଇବା, ଶୋଇବା ଅଛି। କିଏ 3 ମାସ କିଏ 4 ମାସ ପ୍ରେଗନେନ୍ସି ଅବସ୍ଥାରେ ଆସିକିନା ବସିଥିଲା ବେଳେ ଆଜି ମେଡ଼ିକାଲାଇଜ୍ ହେଉଛନ୍ତି, ଇଏ ଖବର ବି ଆମ ପାଖରେ ଅଛି। ଆଜି ପରୀର ଘଟଣାରେ ପରୀର ମା ରାଜଧାନୀର ରାଜରାସ୍ତାରେ ନୁହଁ, ନିଜ ଗାଁରେ ବି ଛାତି ବାଡ଼େଇକିନା ଯେତେବେଳେ କାନ୍ଦୁଛି, ସେମିତି 27,000 ମା ଓଡ଼ିଶା ହେଉଛନ୍ତି। 33% ସଂରକ୍ଷଣର ଦୁହାଇ ଦେଇକିନା ମୁଖ୍ୟମନ୍ତ୍ରୀ କ'ଣ ଭାବୁଛନ୍ତି ଯେ ଓଡ଼ିଶାର ମହିଳାଙ୍କୁ ଏଇଭଳି ଭାବରେ ସିଏ ଭୁଲେଇକିନା ରଖିପାରିବେ? ସିଏ ଇଏ ଦୁଃସ୍ୱପ୍ନ ଦେଖୁଛନ୍ତି, ଯଦି ତାଙ୍କ ଦୁଃସ୍ୱପ୍ନରୁ ଆମେ ତାଙ୍କୁ ଟିକିଏ ପର୍ଦ୍ଦା ଉଠେଇକିନା ଏ ପ୍ରଶ୍ନ ସବୁ ରଖିଛୁ। ଆଶା କରୁଛୁ ଯେ ଆମ ପ୍ରଶ୍ନର ଉତ୍ତର ତାଙ୍କ ପାଖରୁ ଆମେ ନିହାତି ପାଇବୁ, ଏବଂ ଆମେ ମହିଳାଙ୍କ ପାଇଁକା ସ୍ଲୋଗାନରେ ନୁହଁ ଆଗରେ ନୁହଁ, ଆମେ ସତରେ କାମ କରୁଛୁ। ଯାହା ମୋଦିଜୀ କରିଛନ୍ତି କୋଭିଡ଼ ସମୟରେ ନଗଦ କଥା ଆମେ କହିବୁ, ତ ନା ଆମ ପାଖରେ ବି ଅନେକ ତଥ୍ୟ ଅଛି, ଆମେ ତାକୁ ବି ରଖିପାରିବୁ। ଯେଉଁ ଦୋଷ ଲଦି ଦେଇଥିଲେ କେନ୍ଦ୍ରମାନେ କେବଳ ନିର୍ବାଚନ ବେଳେ ବ୍ୟବହାର କରନ୍ତି ମହିଳାମାନଙ୍କୁ ମ୍ୟାନିଫେଷ୍ଟୋରେ, ତାପରେ ଭୁଲି ଯାଆନ୍ତି, ଇଏ କଥାକୁ ଆମେ ଆଗରୁ ଜନସାଧାରଣଙ୍କ ଆଗରୁ ମୁଖ୍ୟମନ୍ତ୍ରୀଙ୍କ ଚେହେରାରୁ ପର୍ଦ୍ଦା ଉଠେଇକିନା ଆପଣମାନଙ୍କ ପାଖରେ ରଖିଲୁ। ଆଶା ଏବଂ ବିଶ୍ୱାସ ଯେ ଓଡ଼ିଶାବାସୀ ଏ କଥାକୁ ସମସ୍ତେ ଶୁଣିବେ ଆଉ ଆମ କଥାରେ ସତ୍ୟତା ଅଛି, ଏ କଥାକୁ ଗ୍ରହଣ କରିବେ। ନମସ୍କାର।